ମହରମ ଅବସରରେ ରେମୁଣାରେ ଦେଖିବାକୁ ମିଳିଲା ବନ୍ଧୁକ ଓ ଘାତକ ଉପକରଣ। ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ଅସୁବିଧା। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ମହରମ ଅବସରରେ କିଛି ଲୋକ ବନ୍ଧୁକ ଓ ଅନ୍ୟାନ୍ୟ ଘାତକ ଉପକରଣ ନେଇ ନିର୍ଭୟ ଭାବେ ଘୁରୁଥିବା ଓ ସ୍ଥାନୀୟ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିଥିବା ଘଟଣା ଚର୍ଚ୍ଚାରେ ଆସିଛି। ସେମାନେ ମାନ୍ୟତା ବିହୀନ ଭାବରେ ରାସ୍ତାରେ ଉପସ୍ଥିତ ହୋଇ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ଅସୁବିଧା ସୃଷ୍ଟି କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଏହି ଦିନ ରାତିରେ ରେମୁଣା ଥାନା ପକ୍ଷରୁ ପେଟ୍ରୋଲିଂ ହେଉଥିଲେ ମଧ୍ୟ ଏପରି ଗୁରୁତ୍ୱପୂର୍ଣ୍ଣ ଅନୁଚିତ କାର୍ଯ୍ୟ ତାଙ୍କ ଦୃଷ୍ଟିରେ ଆସିନି। ଏହି ଦୃଶ୍ୟ ନେଇ ଏବେ ପ୍ରଶ୍ନ ଉଠୁଛି, କିଏ ଏମିତି ଅସ୍ତ୍ର ନେଇ ରାସ୍ତାରେ ଘୁରିବାକୁ ଅନୁମତି ଦେଲା? ଏହା ପାଇଁ କିଏ ଦାୟୀ? ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏଥିପାଇଁ ଚିନ୍ତା ଆକ୍ରୋଶ ବ୍ୟାପିଛି। ସମ୍ବନ୍ଧିତ ପ୍ରଶାସନ ଓ ପୋଲିସ ପକ୍ଷରୁ ତୁରନ୍ତ ତଦନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।